ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ଆଜି 27 ଦିନ ବିତିଯାଇଥିଲେ ମଧ୍ୟ ସତ୍ୟାସତ୍ୟ ପଦାକୁ ଆସିପାରିନାହିଁ। ଆରି ଭିତରେ ଆମେ କହିବା କୁହଭରା କଣ୍ଠରେ ସୌମ୍ୟଙ୍କ ମାଆ କହିଛନ୍ତି, କାହିଁକିନା ଜଣେ ମାଆ ହିଁ ଜାଣିଛି ଜଣେ ତା ପିଲାର ହରାଇବାର କଷ୍ଟ, କାରଣ ସେ ମାଆ ନିଜେ ଜନ୍ମ କରିଛନ୍ତି, ତାଙ୍କ ପୁଅକୁ ହରାଇଛନ୍ତି, ସିଏ ବଞ୍ଚିଛନ୍ତି, କିନ୍ତୁ ତାଙ୍କର ଯବାନ ପୁଅ ଚାଲିଯାଇଛି। ଭାବରେ ଆମେ କହିପାରିବା ବର୍ତ୍ତମାନ ଯେଉଁ ଚାଲିଛି DFO ଆଉ ବିଦ୍ୟାଙ୍କ ଭିତରେ ସମ୍ପର୍କକୁ ନେଇକି ବା ଅଲଗା କୌଣସି ପିଲା ସହିତ ସମ୍ପର୍କକୁ ନେଇକି ମୁହଁ ଖୋଲିଛନ୍ତି ସୌମ୍ୟଙ୍କ ମା ବା ବିଦ୍ୟାଙ୍କ ଶାଶୁ। ଆମେ କହିପାରିବା ବର୍ତ୍ତମାନ ବହୁର ମୋ ଚରିତ୍ର ଉପରେ କହିଛନ୍ତି କେମିତି ଥିଲା ବିଦ୍ୟା। ଯେତେବେଳେ କଥା ହୁଅନ୍ତି ସୌମ୍ୟ ତାଙ୍କ ମାଆଙ୍କ ସହିତ, ତ ବିଦ୍ୟାଙ୍କ କହିବା କଥା କି ଯେଉଁ ମାନେ ବହୁତ ରାଗନ୍ତି ସୌମ୍ୟ ପ୍ରାୟ ଟାଇମ୍ କହିଛନ୍ତି ତାଙ୍କ ମାଆଙ୍କୁ। ଆହୁରି ଗୋଟେ କଥା ଆମେ କହିପାରିବା, ଯେତେବେଳେ ସୌମ୍ୟ ତଳେ ଅଫିସ୍ ଯାଆନ୍ତି ସେତେବେଳେ ଲୁଚିକି ହିଁ ତାଙ୍କ ମାଆଙ୍କ ସହିତ କଥା ହୁଅନ୍ତି, ତ ଘରେ ଥିଲାବେଳେ କଥା ହୁଅନ୍ତିନି, ତ ସେତେବେଳେ କହିବା କଥା ବହୁତ କିଛି କଥା ସୌମ୍ୟ ତାଙ୍କ ମାଆଙ୍କୁ କହିଥିଲେ। ବହୁତ କିଛି କଥା ମଧ୍ୟ ସୌମ୍ୟଙ୍କ ମାଆ ଜାଣିପାରିଥିଲେ ବିଦ୍ୟାଙ୍କ ଚରିତ୍ର ଉପରେ, ଚରିତ୍ର ଖରାପ ବୋଲି ମଧ୍ୟ ବିଦ୍ୟାଙ୍କ ଶାଶୁ ନିଜେ ବିଦ୍ୟାଙ୍କୁ କହିଛନ୍ତି ବହୁର ଚରିତ୍ର ଖରାପ। କାରଣ ଆପଣ ଜାଣିଥିବେ ଯେଉଁ କଥାକୁ ନେଇକି ଘଟିଛି ଘଟଣା, ତ ନିଶ୍ଚିତ ଭାବରେ ସେ କଥାକୁ ତ ଏକ ଡାଉଟ୍, ତା ପୂର୍ବରୁ ସେ ବହୁତ ଟାଇମ୍ରେ ଲୁଚି ଲୁଚି ଯାଆନ୍ତି ଯେଉଁଟା ଯେଉଁ ରହିଛି ରୋଷେୟା, ତ ତାଙ୍କ ପାଖକୁ ଯାଆନ୍ତି, ତ ଏମିତି ବହୁତ କିଛି ଇଙ୍ଗିତରେ କଥା ଯାହା ଜଣା ଅଛି ଶାଶୁ ଜାଣିପାରିଛନ୍ତି ବା ସୌମ୍ୟ କିଛିଟା ଇଣ୍ଡାଇରେକ୍ଟଲି ତାଙ୍କୁ ହିନ୍ସ ଦେଇଛନ୍ତି ନିଶ୍ଚିତ ଭାବରେ, ତ ସେଠୁ ହିଁ ସେ ଜାଣିପାରିଛନ୍ତି ଯେ ବିଦ୍ୟାର ଚରିତ୍ର ଖରାପ। ତ ବର୍ତ୍ତମାନ ଯେତେବେଳେ ପୁଅକୁ ହରାଇଛନ୍ତି ତ ତାଙ୍କ ଡାଉଟ୍ ହିଁ ପୁରା କ୍ଲିୟର ଯେ ବିଦ୍ୟାର ଚରିତ୍ର ହିଁ ଖରାପ ବା ବହୁର ଚରିତ୍ର ଖରାପ। ତ ବହୁତ ଟାଇମ୍ରେ ସୌମ୍ୟ ବହୁତ ଦୁଃଖରେ କଥା ହୁଅନ୍ତି ମାଆଙ୍କ ସହିତ, ତାଙ୍କ ମାଆଙ୍କର ବହୁତ ଟାଇମ୍ରେ ମନେ ପଡ଼େ, ବହୁତ ଦିନ ଫୋନ୍ ନ କରିଥିଲେ ଯେଉଁଦିନ ବହୁତ ମନେ ପଡ଼େ, ତ ସେଇଦିନ ହିଁ ସୌମ୍ୟ ଇଣ୍ଡାଇରେକ୍ଟଲି କଲ୍ କରନ୍ତି, କାରଣ ଇଣ୍ଡାଇରେକ୍ଟଲି କନେକ୍ସନ୍ ଥାଏ ମାଆ ପୁଅଙ୍କର, କି ମାଆ ହଉ ବା ଝିଅ ହଉ ଯାହା ସହିତ ହଉ କନେକ୍ସନ୍ ଥାଏ, ଛୁଆଙ୍କର କୌଣସି ଦୁଃଖ ପଡ଼ିଲେ ମାଆ ହିଁ ଇଣ୍ଡାଇରେକ୍ଟଲି ଜାଣିପାରନ୍ତି ନିଶ୍ଚିତ ଭାବରେ, ତ ସେଇ କଥା ହିଁ କୁହଭରା କଣ୍ଠରେ ତାଙ୍କ ମାଆ କହିଛନ୍ତି ଆଉ ଜାଣିପାରିଛନ୍ତି। ବହୁତ ଟାଇମ୍ରେ ବହୁତ କଥା ବୁଝିପାରନ୍ତି ତାଙ୍କ ଛୁଆଙ୍କ କଥା, କିନ୍ତୁ ସେ କିଛି ବି କରିପାରୁନାହାନ୍ତି ଯାହା ବର୍ତ୍ତମାନ ଆଜି ହିଁ ସେ ଭୋଗୁଛନ୍ତି। ନିଶ୍ଚିତ ଭାବରେ ବିଦ୍ୟାଙ୍କ ଉପରେ ଆଙ୍ଗୁଠି ଉଠେଇଛନ୍ତି, ବିଦ୍ୟାର ଚରିତ୍ର ଖରାପ, ତାଙ୍କ ବହୁର ଚରିତ୍ର ଖରାପ। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଯାହା କହୁଛନ୍ତି ତାଙ୍କ ଶାଶୁ ଠିକ୍ କି ଭୁଲ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।